ଓଡ଼ିଶାର ପାଣିପାଗକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ମୌସୁମୀ ଟ୍ରପ୍ଲାଇନ୍ ପ୍ରଭାବରେ ବର୍ଷା ଜାରି, ପୁଣି ଥରେ ବଢ଼ିବ ବର୍ଷାର ପରିମାଣ, ସାତରେ ଆଉ ଏକ ଲଘୁଚାପର ସମ୍ଭାବନା। ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ହୋଇଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ମୌସୁମୀ ଟ୍ରପ୍ଲାଇନ୍ ସକ୍ରିୟ ରହିଛି ଆଉ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ତେବେ 6 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ତେବେ ସକାଳ 6ଟା ଯାଏଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ, ହେଲେ 7 ତାରିଖ ବେଳକୁ ବର୍ଷାର ପରିମାଣ ଆହୁରି ବଢ଼ିବ। ତେବେ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ଏକ ମ୍ୟାପ୍ ଉପରେ ଆପଣ ଯଦି ନଜର ପକାଇବେ ତେବେ ବର୍ଷାର ପରିମାଣକୁ ଆପଣ ଜାଣିପାରିବେ। ବୁଧବାର ରାଜ୍ୟରେ କେତେକ ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି। ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଅତ୍ୟଧିକ ବର୍ଷା ହେତୁ କେଉଁଠି ପାଣି ଜମି ରହିଛି ଏବଂ ଅନେକ ଲୋକ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ଷା ସମୟରେ ଆପଣ ସତର୍କ ରୁହନ୍ତୁ, କୌଣସି ଖରାପ ରାସ୍ତାରେ ଯିବା ପୂର୍ବରୁ ଥରେ 2 ଥର ଭାବନ୍ତୁ, କାରଣ ଆଜିକା ସମୟରେ ଯେଉଁଭଳି ବର୍ଷାର ପରିମାଣ ବଢ଼ିଛି, ରୋଡ଼ର ଯେଉଁ ଅବସ୍ଥା ରହିଛି ସେଠି ଆପଣଙ୍କର ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ଏବଂ ସେପଟେ ବନ୍ୟାକୁ ନେଇ ମଧ୍ୟ ଅନେକ ଆଶଙ୍କା କରାଯାଉଛି। ଏହାକୁ ନେଇ ଅପଡେଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।